ଗୋଟେ ଘଟଣା ଏମିତି ଘଟିଛି ଆମ୍ବ୍ରେ ସକ୍ ଆମେ ଚଢ଼େଇ କ'ଣ କରିଲେ ପଞ୍ଜୁରି ଫିଟେଇ ଛାଁ ଛାଁ ପଦାରେ ଆସି ବସିଛି ଲଭ୍ ପ୍ୟାଣ୍ଟ ପ୍ରତି ପାଇବେ ହଁ ବାଏ କରିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି 5:00। ତ ଆଜି ବ୍ଲଗ୍ଟା ପୁରା ଲେଟ୍ରେ ଷ୍ଟାର୍ଟ ହେଲା, କାରଣ ଆଜି ମୋ ଦେହ ପୁରା ଖରାପ ଥିଲା, ଲୋକଙ୍କର ଦେହ ବି ଖରାପ। ତ ବର୍ତ୍ତମାନ କ'ଣ କରିବି ନା, ଆମେ ଟିକେ ଚଢ଼େଇର ପାଣି ଚେଞ୍ଜ କରିବୁ, ମାନେ ଲବାଡ଼ର ପାଣିଟା ଟିକେ ଚେଞ୍ଜ କରିବା, କାରଣ ଦୁଇଥର ପାଣି ଚେଞ୍ଜ କରିବା କଥା। ଲୋକଙ୍କ ପୁରା ଏଇ ଲବାଡ଼ ବି ଆ ଭିତରେ ଯେଉଁ ଅଛନ୍ତି, କାରଣ ତାଙ୍କର ପାଣି ଚେଞ୍ଜ କରିଦେଇଛନ୍ତି, କିନ୍ତୁ ଆର କରିନାହାନ୍ତି। ତ ମୁଁ ତାଲାଟା ଖୋଲିଦେଇ ଟିକେ ପାଣିଟା ଚେଞ୍ଜ କରିବି। ଏବେ ଆମର ଚଢ଼େଇମାନଙ୍କର ଦାନା ପାଣି ଚେଞ୍ଜ ହେଉଛି, ତ ଦାନା ନାହିଁ, ପାଣି ବି ନାହିଁ, ତ ଦାନା ପାଣି ଏବେ ଦିଆହେବ ସେମାନଙ୍କୁ। ଏମାନଙ୍କର ପାଣି ମୁଁ ଚେଞ୍ଜ କରିଦେଇଛି, ଆଉ ଇଏ ଟିକେ ଅସୁସ୍ଥ, ସେଥିପାଇଁକା ଖାଲି ମୁଣ୍ଡ ପଛକୁ କରିକି ଶୋଉଛି। ଭିତରେ ହିଁ ଏମାନେ ଖେଳୁଛନ୍ତି ତା ଛୁଆମାନେ, ବିଶେଷ କରି ଖେଳୁଛନ୍ତି। କିନ୍ତୁ ବୁବୁଛନ୍ତି ବିରିୟାନୀ ଯାକ, ବୁବେ ବୁବେ ପୁରା କାନ ଫଟେଇ ଦେଉଛନ୍ତି। ଫ୍ରେଣ୍ଡସ୍, ଏବେ ଆମର ଚଢ଼େଇମାନଙ୍କର ହେଇ ଦାନା ଆଉ ପାଣି ଆସିଗଲା, ତ ତାଙ୍କୁ ଟିକେ ଦେଇଦେବା। ଲୋକମାନେ ଲବାଣଙ୍କର ଚେଞ୍ଜ କରୁଛନ୍ତି, ପାଣି ଆଉ ପେପର ପକାଉଛନ୍ତି। ଦୁଇଥର କ୍ଲିନ୍ କରିବା କଥା, କିନ୍ତୁ ଆମେ ଦୁଇଥର ତ କ୍ଲିନ୍ କରିପାରୁନୁ, କିନ୍ତୁ ପାଣିଟା ଦୁଇଥର ଦେବା କମ୍ପଲସରି, କାରଣ ପାଣିକୁ ନହେଲେ ଗନ୍ଧା କରିଦେବି। ଦୁଇ ଜଣ କିନ୍ତୁ ବସିଛନ୍ତି ଏଠି, ଆ ତ ଖଣ୍ଡିଆ ହେଇଥିଲା, ଆପଣମାନେ ଦେଖିଥିବେ କଜିଆ ଗୋଳ କରିକି ପୁରା ଏଞ୍ଜଡ଼ ହେଇଯାଇଛି, ତା ଗୋଡ଼ ଟାଇପ୍ରେ ଯାଇଛି ଏଇ ହଳଦିଆଟାର, ତା ଗୋଡ଼ ପୁରା ଯାଇଛି, ଗୋଟେ ଗୋଡ଼ ପୁରା ଛୋଟ ପଞ୍ଜୁରୀଟା ଅସୁବିଧା ହେଉଛି, କିନ୍ତୁ ସେମାନେ ବଡ଼ ପଞ୍ଜୁରୀ ପଳେଇବେ ବହୁତ ଜଲ୍ଦି। ଏମାନଙ୍କର ପାଣି ଚେଞ୍ଜ କରାହେଇଯାଇଛି, ଲୋକ ଆମର କରିଦେଇଛନ୍ତି, ଇଏ ତିନି ଜଣ ବସିଛନ୍ତି। ଶୀତ ଲାଗିଲାଣି ଆଉ ଭିତରୁ ଯିବ ଆଉ ବ୍ୟସ୍ତ ହୁଅନି, ଆମ ବଜିଜ ମାନେ ଖାଇକି ଖାଇବା ପିଇବେ ଖେଳିବେ, ତାଙ୍କର ଟେନସନ୍ ନାହିଁ। ତା ଭିତରେ ହେଇ ତା ମାଆ ନେଇ କୁହାଇ ଦେଉଛି, ଆଉ ତାକୁ ଏଇଥର କାଢ଼ିଦେବା ମାଠିଆ, କାରଣ ସିଏ ଆଉ ଅଣ୍ଡା ଦେବନି, ଦୁଇଥର ଦେଇସାରିଲାଣି, ବ୍ରେକ୍ ଦେଇଦେବା କିଛି, ଖରାଦିନରେ ନ ଦିଅନ୍ତୁ, ତା'ପରେ ଦେବେ। ତରକାରୀର କଲର୍ ପୁରା ୟେଲୋ, ଆଉ ବରା ସାଙ୍ଗରେ ପିଆଜ ମଧ୍ୟ ଖାଇଛି, ବରା ସାଙ୍ଗରେ ପିଆଜ, ତ ଏବେ ଖାଇଦେବା। ଗୋଟେ ତରକାରୀ ରାଗ ଲୁଣ ହେଇଥିଲେ ଏଇଟା ସାଧାଟି ଲାଗୁଛି ଆଉ ଚଳିବ। ପିଆଜଟା କେମିତି ଟେଷ୍ଟ କରିବା ଟିକେ, ସେହି ପିଆଜଟା ଭଲ ହେଇଛି, ବରା ପିଆଜ ଉଭୟ ଭଲ ହେଇଛି, ବରା ପିଆଜ ଦେଖିପାରୁଥିବେ ଆପଣମାନେ। ଆଜି ମୁଁ ଡିସାଇଡ଼ କରିଛି ଖାଲି ବାହାରୁ ହିଁ ମଗେଇ ଖାଇବି, ଏବେ ତ ବରା ତରକାରୀ ହେଲା, ପୁଣି ଦେଖିବା ରାତିକି କ'ଣ ମଗେଇଦେବା ଟିକେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟ୍ୟୁସନ୍ରେ ବସିଛୁ, ଗେଲୁ ଖାଲି ନାକ ଟେକୁଛି, ତାଙ୍କ ପରୀକ୍ଷା ଆଉ ରହିଲା 15 ଦିନ ଖଣ୍ଡେ, 15 ଦିନ ନା ଆଉ କେତେ ଦିନ ରହିଲା, 20 ତାରିଖ ମାନେ ଆଉ ରହିଲା 13 ଦିନ। ଆଉ ଇଏ ଆମର ଗୋଟେ ନୂଆ ପିଲାଟି, କୁନି ପିଲାଟି ନୂଆ ଆସିଛି ପଢ଼ିବାକୁ, କ'ଣ ତୁମ ନାଁ? ବିଦ୍ୟା ରତନ ବେହେରା, ବିଦ୍ୟା ରତନ ବେହେରା। ତମେ ଡାକନି କ'ଣ ଘରେ? ବାବୁନି, ଘରେ ବାବୁନି ଡାକନି। ତ ସ୍କୁଲ ନାଁ କ'ଣ? ସ୍କୁଲ ନାଁ କ'ଣ କୁହ, କୁହ ନହେଲେ ଛାଡ଼ିବିନି, ଛାଣିଦେବି ନହେଲେ ଛାଡ଼ିବିନି, କୁହ ସ୍କୁଲ ନାଁ କ'ଣ, ମନେ ପକାଅ, ମନେ ପକାଅ, ମନେ ନାହିଁ? ସ୍କୁଲରେ ସମସ୍ତେ କ'ଣ ଡାକନ୍ତି ନା, ସ୍କୁଲ ନାଁ କ'ଣ, ତାଙ୍କ ବିଦ୍ୟାଳୟର ନାଁ କ'ଣ, କାନା କହିଲେ ସ୍କୁଲରେ ସବୁ କ'ଣ ଡାକନ୍ତି?
କଣ କହୁନ ବିଦ୍ୟାରତ୍ନ ବେହୁରେ ମାରିବି ନହେଲେ ସମସ୍ତେ କହିବି କଣ ସ୍କୁଲ ନା ଜାଣିନ ତମ ଟ୍ୟୁସନ୍ ନା କଣ କଣ ଟ୍ୟୁସନ୍ ନା କଣ ପୁଅ କହିବ ନା ଛୁରୀ ବାହାର କରିବ ତା କହିବି ନା ଦେଖିବ ବାହାର କରିବ ଗୋଟେ ଅସ୍ତ୍ର ରଖିଛି ସେ ଗୁଣ୍ଡା ସବୁ ପୁଅ ଶୀଘ୍ର ମନ ନାହିଁ ଏମାନଙ୍କୁ ତମେ ସବୁ ଚିହ୍ନିନ ସବୁ ହେଉଛନ୍ତି ଗୋଟାଟା ଗୁଣ୍ଡା ଯେ କହିବନି ନଜାଣିଥା ହଁ ନଜାଣିଥା ଆଉ କାହ୍ନା ଏଇଠି ତାକୁ କ'ଣଟା କହିଲା ଯେ ସ୍କୁଲ ନାଁ କ'ଣ ମୁଁ ପଚାରୁଛି ସେ କହ ତ ସେ ସ୍କୁଲରେ କ'ଣ ଡାକନ୍ତି କ ମାନେ ସିଏ ବି ଜାଣିଛନ୍ତି ସେଠି ତାର କ'ଣ ବସି ଲେଖା ଲେଖି କରୁଛି ପ୍ରକାଶ ତା ଚୁଟିଟା ଯେଉଁ ବଡ଼ ବଡ଼ ରଖିଛି ଉପରେ ଯେଉଁ କି କଟ ତ ମୁଁ ଏଇଟା କହିପାରିବିନି କିନ୍ତୁ ବଡ଼ ବଡ଼ ରଖିଛି ଏଠି କେରାଇ ଗଞ୍ଜା ଭଳିଆ ବାହାରିଛି ଏଠି ମୁଣ୍ଡରେ ଏଇଠି ଏଇ ବାହାରିଛି ପୁରା ତ କ୍ଲିଅରଲି ଦେଖାହେଉଛି ଏଇଟା ସେଇଟା ଭଲ ହେଉଛି ଖାଲି ଆଉ ଏଇ ଠିଆ ହେଇଗଲା ସେଗୁଡ଼ା ସେ ଚୁଟି ଗୁଡ଼ା ତ ସିଧା କର ହଁ ସେ ସିଧା ହବ ଯେତେଟା ଗଲେ ହବନି ଭଲ ହେୟାରଷ୍ଟାଇଲ୍ଟା ଆଉ ଆଉ ଇଏ ଆମର ରାନୁ ମଣ୍ଡଳ ବସିକି ହସୁଛି ମାନେ ଦାନ୍ତ ଚିପିକି ହସିଲା ଭଲ ଲାଗେ ଇଏ ଖାଲି ଦାନ୍ତ ଚିପିକି ହସିବ ଏପଟେ ତ ମୋଷ୍ଟ ଫେମସ୍ ଆଉ ଆପଣମାନେ ଜାଣିଛନ୍ତି ଆମର ପରିଚୟ ଦେବା ଦରକାର ନାହିଁ ନା କି ଭାଇ ତୋର ପରିଚୟ ଦେବା ଦରକାର କି କହୁନୁ ଭାଇ ପରିଚୟ ଦେବା ଦରକାର ଆଜି ଦୁଇଥର ଭାଇ ସ୍କୁଲ ଯାଉଛି କେମିତି ପଚାରିଲୁ ଦୁଇଥର କେମିତି ଯାଇ ନା ଥରେ ଗଲା 9:15 ସ୍କୁଲରେ କିଏ କହିଲା ଛୁଟି ଫେରି ପଳାଇଲା ଘରକୁ ତାପରେ ପୁଣି କିଏ ସମୟ ରହିଲା ଅଧଘଣ୍ଟା ଘଣ୍ଟେ ତାପରେ ପୁଣି ଘରକୁ ଗଲା ଏଇଠି ସ୍କୁଲ ଗଲା ପାଟି ପାଟିତୁଣ୍ଡ ଗଲାଠୁ ଗଲା ଦୁଇଥର ଗଲା ଆଉ ଏଠି ଆମର ଗେଲୁ ବସିଛନ୍ତି ଗେଲୁ ତାର ପରୀକ୍ଷାରେ ପୁରା ବ୍ୟସ୍ତ ପଢ଼ିବା ପାଇଁ କିନ୍ତୁ ଖୁସି ଜଣାପଡ଼ୁଛି ଆଉ ଆଜି ତା ସାଙ୍ଗ ଆସିନି ଇଏ ଆମର ବାବୁନି ଯିଏକି ସ୍କୁଲ ନାଁ କହିପାରୁନି ତାର ସ୍କୁଲ ନାଁ କାଲି ବୁଝିକି ଆସି କହିବ ତ ଫ୍ରେଣ୍ଡସ୍ ଟ୍ୟୁସନ୍ରେ ପଢ଼ାପଢ଼ି ବା ସରିଯାଉ ଆଉ ମାନେ ତ ପଢ଼ୁଛନ୍ତି ବେଶୀ ସମୟ ଭିଡ଼ିଓ ବନେଇଲେ ଡିଷ୍ଟର୍ବାନ୍ସ ହେବ ତେଣୁକରି ତାଙ୍କର ପଢ଼ାପଢ଼ି ସରିଯାଉ ଆଗେ ତା'ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ନା କ'ଣ କ'ଣ ବାବୁନି ବିଦ୍ୟାରତ୍ନ ବିଦ୍ୟାରତ୍ନ ମାନେ କ'ଣ ଜାଣିଛ ବିଦ୍ୟାର ଭଣ୍ଡାର ତମ ପାଖରେ ଅଛି ହେଲେ କାହିଁ ସ୍କୁଲ ନା କହିପାରୁନୁ ବୁଝିବ କାଲି ଓକେ ଆଉ କିଛି କହିବ କି କହିବନି ପ୍ରବଳ ଲାଜ ଆଉ ଗୋଟେ ଘଟଣା ଏମିତି ଘଟିଛି ଆମେ ପୁରା ସକ୍ ଆମ ଚଢ଼େଇ କ'ଣ କହିଲେ ନା ପଞ୍ଜୁରୀ ଫିଟେଇ ଛାଁ ଛାଁ ପଦାରେ ଆସି ବସିଛି ଲଭ୍ ପାର୍ଟି ଆମର ତ ବର୍ଷୁ କେତେ ସମୟ ତାକୁ ଟିକେ ଫ୍ରି ଦେବା ରାତି ସାରା ଆଜି ବର୍ଷୁ ତାକୁ ଧରିବା ଟାଇମ୍ ହେଲେ ଧରିବା ଆଉ ଦାନା ଥୋଇଦେଲେ ସେ ଖାଉ ଦାନା ପାଣି ଥୋଇ ସେ ଖାଉ ପଶିବ ଆଉ ଜାଣେ ଲୋପାମନ୍ଦ୍ର ପୁରା ଚିନ୍ତିତ କ'ଣ କରିବେ ରୁଦୁକୁ ବି ଡାକି ନେଇଗଲେ କହିଲେ କ'ଣ କରିବା କ'ଣ କରିବା ସେ ବାହାର ଆସ ଥାଉ ବ୍ୟସ୍ତ ଉପରକୁ ଉଡ଼ିଯିବ ଥାଉ ତ ଫ୍ରେଣ୍ଡ ସିଏ ଦେଖନ୍ତୁ ଉପରକୁ ଉଡ଼ି ପଳେଇଲା ହେଇ ସେ ଛାଁ ଆସି ବସିବ ତା ଭାଇ ଅଛନ୍ତି ମାନେ ସେ କୁଆଡ଼ିଯିବ ପଳେଇଲା ସେ ଛାଁ ଆସିବ ବ୍ୟସ୍ତ ସେ ପଦାକୁ ଆସିନା ତ ହେଲା ଭାଇ ଦେଖନ୍ତୁ ଆମ କମ୍ପ୍ୟୁଟର ଟେବୁଲ ଉପରେ ବସିଲା ହିଁ କମ୍ପ୍ୟୁଟର ଉପରେ ତୁ ଆଜି ବାବା ଯେତେ ଉଡ଼ିବା କଥା ଉଡ଼ୁ ହେଲା ଏନ୍ଜୟ କର ହେଲା କିଛି ଅସୁବିଧା ନାହିଁ ବୁଝିପାରିଲୁ ଦେଖନ୍ତୁ କେତେ କ୍ୟୁଟ୍ ସିଏ ତ ଉଡ଼ିଆଡ଼ି ପଦାରେ ଆସି ବସୁଛି ତାକୁ ଧରିଦେବା ଆରାମସେ କିଛି ନାହିଁ ଲାଇଟ୍ ବନ୍ଦ କରି ଧରିହେଇଯିବ ଖାପି ଧରିହେଇଯିବ ସେ ତା ଭାଇ ପାଖକୁ ସବୁବେଳେ ଯାଉଛି ଭାଇ ଭଉଣୀ ତାର ଅଛନ୍ତି ନା ତାଦେହରେ ସେ ଯିବ କୁଆଡ଼େ ନା ଧରଧର କରି ଟେକୁଥିଲା ଆମେ ଗଲୁ ସମସ୍ତଙ୍କୁ ଘରେ ଛାଡ଼ିଦବା ଦାନା ଫାନା ଦବା ସେ ଆସିବେ ଖାଇବେ ଇଏମାନେ ପା ଘରେ ବୁଲନ୍ତି ଆଉ ଘରେ ବ୍ୟସ୍ତ ଦେଖନ୍ତୁ ଏବେ ବହୁତ ଖୁସି ଲାଗୁ ତାକୁ ଦେଖିକି ବାହାରେ ସେ ବସିଛି ଆସିକି ଖୁସି ଲାଗୁନି ପ୍ରବଳ ଖୁସି ଲାଗୁ ପୁରୀ ହେଇଯିବ ଅନ୍ଧାର କରି ପୁରୀ ହେଇଯିବ ବ୍ୟସ୍ତ ହେବାର କିଛି ନାହିଁ ତାକୁ ପୁରୀ ତା ଆଉ ଗୋଟେ ଗୋଲ୍ ପଞ୍ଜୁରୀ ଦେଖିବା
ଦାନା ଆଣିକି ହାତରେ ନହେଲେ ଏଇ ଘରେ କ'ଣ ଅଛି ଆଣନ୍ତି ଯାହା ଯିଏ ଆଣିଦେଲେ ବି ଖାଇବ ଏଇଟାକୁ ସେପଟେ ଖାଇବାକୁ ଦେଲେ ସେ ତ ଭୋକ ଲାଗୁଛି ନା କ'ଣ ପାଇଁ ତୋର ବାହାରକୁ ଯିବାର ମନ ହେଲା ଲୋ ମା କ'ଣ ପାଇଁ ବାହାରକୁ ଯିବୁ ମୁଁ ଜାଣିପାରୁନି ତୋ କଥା ହେଇଛି ଫେର ଦେଖ ସେ ବାହାରେ ଆସିକି ତୋର ବାହାରକୁ ଆସିବ ବହୁତ ଇଚ୍ଛା ତୋତେ ଖାଇବାକୁ ଦିଆହେଉଛି ତୁ ଉଡ଼ି ପଳାଉଛୁ ଏମାନେ ପୁରା ଚିନ୍ତିତ ହେଇଗଲେ ତମ ଘରକୁ ଇଏ କେମିତି କରୁଛ ଅନ୍ଧାର କରିଦେ ଖାପି ମାରିବ ଗ୍ଲୋଭ୍ସ ଅଛି ଏମାନେ ତାକୁ ନ ପାଇ ପାଖରେ ପୁରା ବ୍ୟସ୍ତ ଏଇଟା ଉଡ଼ିନି ତ ଫ୍ରେଣ୍ଡସ୍ ଫାଇନାଲି ଲୋପା ମୁଦ୍ରା ତାକୁ ବହୁତ କଷ୍ଟରେ ଧରିକି ମୁଁ ପଞ୍ଜୁରୀ ନେଲି ତା ମୁହଁ ଯାଏ କିନ୍ତୁ ଏସବୁ ପାଣି ଫାଣି ଢାଳିଗଲା ଆଉ ସେ ଋତୁଟି ହଲେଇ ଦେଲା ଠିକ୍ ପଶିଲା ଟାଇମ୍ରେ କିନ୍ତୁ ଲୋପା ମୁଦ୍ରା ତାକୁ ଫାଇନାଲି ଧରିକି ପୁରୀ ଦେଖନ୍ତୁ ସେ ଭିତରୁ ବାହାରକୁ ବୁଲିଲା କିନ୍ତୁ ବହୁତ କ୍ୟୁଟ୍ ଏମାନେ ନା ବହୁତ ହି କ୍ୟୁଟ୍ କୁଆଡ଼େ ଯିବାର ନାହିଁ କିଛି କରିବାର ନାହିଁ ପଦା କହିଲେ ବହୁତ କ୍ୟୁଟ୍ ନା ସେମାନଙ୍କ ପାଇଁ ବଡ କଲୋନୀ କରିବି ନିଶ୍ଚିତ ଝିଅଟା ବୋଲି ରହିଗଲା କାମୁଡ଼ି ଦେଇଥାନ୍ତା ସେ କେତେ ଜୋର ଭୟଭୀତ ହେଇଯାଇଛି ଭୟଭୀତ ହେବାର କିଛି ନାହିଁ ଆମେ ତ ପୁରା ବାହାରେ ଥିଲେ ବି ରାତି ସାରା କିଛି ଅସୁବିଧା ନାହିଁ କିନ୍ତୁ ଖାଇବାର ଅସୁବିଧା ହବ ସେଥିପାଇଁ ଆମେ ତାକୁ ନେଇଗଲୁ ଭିତରକୁ ପୁଣି ଆମେ ବସିଛୁ ଏବେ ଖାଇବା ପାଇଁ ଖାଇବାର ହେଇଛି ତଡ଼କା ତ ମଗେଇ ଦେଇଥିଲୁ କିନ୍ତୁ ମିକ୍ସଚର୍ ଆସିଯାଇଛି ତା ସାଙ୍ଗରେ ଆଉ ବାଦାମ ବି ଟିକେ ଅଛି ଏଇଠି ଆଉ ଲୋପାମୁଦ୍ରା ପଖାଳ କରୁଛନ୍ତି ମୁଁ କିନ୍ତୁ ରୁଟି ଖାଇବି ଆଜିର ବ୍ଲଗ୍ଟା ଯେତେବେଳେ ହେଉଛି ଖାଲି ଖାଇବା ଖାଲି ଖାଇବା ପରେ ନା ଯେଉଁଦିନ ଯାହା ପଡ଼ିଲା ଆଉ କିନ୍ତୁ ଆମ ଲବାଡ଼ମାନେ ଖାଲି ଚିଲଉଛନ୍ତି ତା ଭିତରେ ତାଙ୍କ ଖାଇବା ଟାଇମ୍ ସିଏ ବି ଖାଉଛନ୍ତି ତ ପଦାକୁ ବାହାରି ଯାଇଥିଲା ବହୁତ କଷ୍ଟରେ ତାକୁ ପୁରେଇଲୁ ଦୁଇ ଥର ବାହାରି ଯାଇଥିଲା ନାଇଁ ତାପରେ ଏଠି ଆମର ଖାଇବା ପାଇଁ ହେଇ ନାନ୍ ହେଇଛି ଏ ଯେଉଁ ରୁଟି ତଡ଼କା ଏଇ ଚୁପ୍ କର ଆମେ ଟିକେ ଖାଉ ଶାନ୍ତି ଏଇ କ'ଣ କହୁଛି କ'ଣ କହୁଛି ଚିଲେଇବା ରାତି ସାରା ଗଲା ଶୋଇଦେବିନି ଆଉ ତେଣୁ ମିକ୍ସଚର୍ଟା ବଢ଼ିଆ ଦଳା ହେଇଛି ତ ଆଗେ ଖାଇଦେବୁ ଆମେ ତାପରେ ଶୋଇବା ଆଉ ନାଇଁ ଲୋକମାନେ ପଖାଳ ହେଇ ଖାଇସାରିଲେ ସେଇଟା ଖାଇସାରିଲେ ସେଇଟା ତମ ଫେଭରେଟ୍ ଜିନିଷ ଆଉ ଏଇ ସବୁବେଳେ ପାଇଁ ମୋ ଫେଭରେଟ୍ ଏଇଟା ଫେଭରେଟ୍ ତ ଫ୍ରେଣ୍ଡସ୍ ଖିଆ ପିଆ ତ ସରିଗଲା ଆମର କିନ୍ତୁ ଲୋପାମୁଦ୍ରା ହେଇ ଏଇଟା ବହୁତ କଷ୍ଟ କାମ ନା ତ ମୁଁ ତ ଏଇ କାମ କରିପାରିବିନି କିନ୍ତୁ ସିଏ କରୁଛନ୍ତି ଅନ୍ଧାରରେ ଦେଖନ୍ତୁ ମୁଁ ଫ୍ଲାସ୍ ଲାଇଟ୍ ମାରିଛି ଫୋନ୍ର ମାରିକି ରେକର୍ଡ଼ କରୁଛି ତ ଏଠି ମଜା ମଜି କାମ ଚାଲିବ ଅଛନ୍ତି ଭାରି ଥଣ୍ଡାରେ ବାସନ ମାଜିବା ଭାରି କଷ୍ଟ ପୁଣି ରାତିରେ ନା ରାତିରେ ବାସନ ମାଜିବା ଭାରି କଷ୍ଟ କିନ୍ତୁ ସମସ୍ତେ ପାରିବେନି ଭାରି ବାଧା ହୁଏ ମଜା ସରିଗଲା ହଁ ତ ମଜା ସରିଗଲା ଏଇନାଙ୍କର କାଲି ଧୁଆବ ଆଉ ତ ଫ୍ରେଣ୍ଡ ସିଏ ତ ମାଜି ସାରିଲେଣି ଏବେ ପୋଛା କରା ନେବେ ଆମେ ଟିକେ ରାସ୍ତା ଉପରେ ବୁଲି ଆସିବା ଏ ବୋଉ କ'ଣ କହିଲେଣି ସେଇଟା ନାହିଁ ସେଇଟା ଆଇଁଷ ହେଇଛି ମଟନ୍ ସରେନି ତାଙ୍କର ମଟନ୍ ହେଇଥିଲା ଆଜି ଆମେ ତ ଆଇଁଷ ଖାଉନୁ ଆଉ ଆପଣମାନେ ଜାଣିଛନ୍ତି ସମସ୍ତେ ଆଉ ଏଇଟା ହେଉଛି ଆମର ରୋଡ଼୍ ଏଇଠି ମୁଁ ଯାହାବି ଟିକେ ଆସିବି ଖାଇସାରି ବୁଲାବୁଲି କରି ତାପରେ ଯିବି ରୋଡ଼୍ କେମିତି ଦେଖାହେଉଛି ଗାଡ଼ି ମଟର ଚାଲୁଛି ଅଳ୍ପ ଅଳ୍ପ ଭାଇ ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଆମର ଜଳୁଛି ଆଉ ରୋଡ଼୍ଟା ସେପଟେ ପିଚୁ ରୋଡ଼୍ ହେଇଛି ଗାଡ଼ି ବି ଯିବା ଆସିବା ହେଉଛି ଏପଟେ ହେଇ ଲୋକ କିଛି ଯାଉଛନ୍ତି ଅବଶ୍ୟ ଆସିବି ତ ଫ୍ରେଣ୍ଡସ୍ ଖିଆପିଆ ତ ସରିଗଲା ଲୋପାମୁଦ୍ରା ବାସନ ବି ଆସିଲାଣି ତ ଏବେ ଶୋଇବା ଟାଇମ୍ ଆଉ ଏଡ଼ିଟିଂର ଟାଇମ୍ ବାସ୍ ମୁଁ ଏବେ ବସି ଏଡ଼ିଟିଂ କରିବି ଆଉ ଲୋପାମୁଦ୍ରା ଅଲରେଡ଼ି ଶୋଇପାରିଲାଣି ଆପଣମାନେ ଦେଖିବେ ତ କ୍ଲିଅରଲି ଦେଖାଯାଉଛି ନା ମୁଁ ଜାଣିନି କିନ୍ତୁ ସେ ଶୋଇପାରିଲେ ଶୋଇ ଆରମ୍ଭ କରିସାରିଲେ
ତ ଗୁଡ଼୍ ନାଇଟ୍ ସେ ତାଙ୍କ ତରଫରୁ ଜଣାଇ ସାରିଲେଣି। ତ ମୁଁ କହି ରଖୁଛି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିବେ, ନିଶ୍ଚିତ ପସନ୍ଦ ଆସିଥିବ ବୋଲି ମୁଁ ଭାବୁଛି, ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଆପଣମାନଙ୍କର ଗୋଟିଏ ଲାଇକ୍ ଲାଇକ୍ କରନ୍ତୁ, ଲାଇକ୍ ଡାହାଣ ପଟେ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ପ୍ଲିଜ୍ କରନ୍ତୁ। ତାପରେ ଯେଉଁ ଆଉ ଗୋଟେ କଥା ହେଉଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଯଦି ଦେଖୁଛନ୍ତି ରେଗୁଲାରଲି। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆମର ଭଲ ହେବା ସହିତ ଆପଣମାନେ ବି ରେଗୁଲାର ଆମ ବ୍ଲଗ୍ ଦେଖିପାରିବେ, ମାନେ ମୋବାଇଲ୍ରେ ଅପଲୋଡ଼ ହେଉ ଆପଣଙ୍କ ପାଖକୁ ପଳାଇଯିବ, ୟୁଟ୍ୟୁବ୍କୁ ପଳାଇବ। ତ ମୋର ଆଉ ବେଶୀ କିଛି କହିବାର ନାହିଁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆରେ ତମେ ବାଏ ବାଏ କରିବ କି? ତ ସେମାନେ ବି କହୁଛନ୍ତି ବାଏ ବାଏ କରିବେ, କର ବାଏ ବାଏ, ବାଏ କରିଦିଅ, କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, କରୁନ ଆଉ ହବ, ବାଏ କର, ବାଏ କରିଦିଅ। ହଁ ବାଏ କରିଦେଲେ, ହେ ସମସ୍ତେ ବାଏ କରିଦେଲେ ଏକା ସାଙ୍ଗରେ ହବ। ଆରେ ବା ତ ଫ୍ରେଣ୍ଡ ଦେଖନ୍ତୁ, ସେ ବାଏ କରିଦେଲେ, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।